ନମସ୍କାର ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ମୁଁ ସୁଭାଷ ଚନ୍ଦ୍ର ବେହେରା ନେଇ ଆସିଛି ଆଉ ଏକ କବିତା। କବିତାର ଶୀର୍ଷକ ସତ୍ୟ। ଜଣେ କବି ହିସାବରେ ଗୋଟିଏ ତାଲ ଗଛକୁ ନେଇ ଭାବନାତ୍ମକ ଚିନ୍ତାଧାରାରେ ସତ୍ୟର ପଥ ହିଁ ଶ୍ରେୟସ୍କର, ଏହାକୁ ପ୍ରତିପାଦନ କରି ଏହି କବିତାଟି ରଚନା କରିଛି। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋର ଚ୍ୟାନେଲକୁ ସେୟାର କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ। ବର୍ଷା ଋତୁର ଶୀତଳ ବର୍ଷାରେ, ଘଡ଼ଘଡ଼ି ସହିତ ବିଜୁଳିର ଆଲୋକରେ ଜାଗ୍ରତ ହୁଏ ନୂଆ ଚାରା ଗଛଟିଏ। ସ୍ୱପ୍ନ ଦେଖେ ଦିବାରାତିରେ କେବେ ବଡ଼ ହେବ, ଅନ୍ୟକୁ ଆକର୍ଷିତ କରିବ। ମୋହମାୟାରେ ବଶୀଭୂତ ହୋଇ ଭୁଲିଯାଏ ତାର ଚଲାପଥଟି। ବ୍ୟସ୍ତତା ଜୀବନରେ ଅନ୍ୟକୁ ଠେଲାପେଲା କରି ବଢ଼ିବାକୁ ଚେଷ୍ଟା କରେ ଅନ୍ୟାୟ ପଥରେ। ବଡ଼ ହୋଇ ଦେଖେ କେହି ନାହିଁ ତା ଆଖେ ପାଖେ, କେହି ନାହିଁ ତା ଆଖେ ପାଖେ। ଚାରା ଗଛଟି ଶୁଣି ନ ପାରେ କୋଇଲିର କୁହୁ କୁହୁ ରାବ, ଅପେକ୍ଷା କରେ ବାଟୋଇର ଚଲାପଥ। ସ୍ନେହ ମମତାରୁ ଦୂରେଇ ଯାଇ ଛିଡ଼ା ହୋଇ ସବୁ ଦେଖୁଥାଏ। ବାସ୍ତବତାକୁ ଫେରିଆସି ଜାଣିପାରେ ତାର ଜନ୍ମ ନଈକୂଳରେ। ତାଲ ଗଛ ବୋଲି ପରିଚୟ ପାଏ। ନିମିଷକେ ହଜିଯାଏ ତାର ସ୍ୱପ୍ନ, ଭାଙ୍ଗିଯାଏ ତାର ଅଭୁଲା ସ୍ମୃତି। ବର୍ଷା ଋତୁର ପ୍ରବଳ ବର୍ଷାରେ, ଘଡ଼ଘଡ଼ି ସହିତ ବିଜୁଳିର ଆଲୋକରେ ଭାସିଯାଏ ଚାରା ଗଛଟି। ନାମ ଲିଭିଯାଏ ଜନ୍ମ ମୃତ୍ୟୁ ପଞ୍ଜିକାରେ। ଏତିକି ସତ୍ୟ, ପ୍ରକୃତିର ଭଲ କାମ କଲେ ନାମ ରହିଥିବ ଯୁଗ ଯୁଗ, ନାମ ରହିଥିବ ଯୁଗ ଯୁଗ। ଧନ୍ୟବାଦ, ନମସ୍କାର।